ନମସ୍କାର ସାଙ୍ଗମାନେ। ଗରମରେ ଯଦି ରାତିରେ ଡେଲି ରୁଟି ତରକାରୀ କରି ଖାଇବାକୁ ବିରକ୍ତ ଲାଗୁଛି, ଏମିତି ବନେଇକି ଖାଆନ୍ତୁ, ଟିକେ ସ୍ୱାଦ ଲାଗିବ, ସହଜରେ ବି ହେଇପାରିବ। ଯଦି ବିରି ଚାଉଳ ପେଷ୍ଟ ଅଛି ତ ଆଉ କିଛି ଦରକାର ନାହିଁ। ଯେତିକି ବିରି ତାର ଡବଲ ଚାଉଳ ଦେଇକି ଭଲ ଭାବେ ପେଷ୍ଟ କରି ରଖିଥିଲି। ଏଠି ଘର ଛେନା, ନଡ଼ିଆ କୋରା, ଗୋଲମରିଚ, ଚିନି ଦେଇକି ଭଲ ଭାବେ ପୁର କରିଦେଲି। ଠିକ୍ ତାୱାରେ ପୁରା ପତଳା ଦୋସା ଟାଇପ୍ର କରିକି ସେଥିରେ ଗୋଟେ ସାଇଡ଼ ପୁରା ଛେନା ନଡ଼ିଆ ପୁର ଦେଇକି ଦେଶୀ ଘିଅ ଦେଇକି ଏପଟ ସେପଟ ଲେଉଟେଇ ଦେଲି। ତ କେତେ ବଢ଼ିଆ ହେଇଯାଉଛି ନା, ସ୍ୱାଦ ବି ଲାଗିବ, ଜଲ୍ଦି ବି ହେଇଯିବ। ଡେଲି ରୁଟି ତରକାରୀ କରି ଖାଇବା ପାଇଁ ବି ବୋର୍ ଲାଗେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଯାହାକୁ ଛେନା ପସନ୍ଦ ନାହିଁ, ବିନା ଛେନାରେ ବି କରିପାରିବେ। ମୋ ରେସିପି ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର ଫଲୋ କରିବେ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ସାଙ୍ଗରେ ମଟର ତରକାରୀରେ ପିଆଜ ସେଉ ଟିକେ ତ ମଜା ଆସିଯିବ। ବିନା ତରକାରୀ ବି ଏଇ ପିଠା ଖାଇପାରିବେ। ମୁଁ ପୁଣି ଥରେ ଆଉ ଗୋଟେ ନ୍ୟୁ ରେସିପି ଧରିକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।